ବାହାର ଦେଶରେ ବହୁତ ବନ୍ଧୁକ ଅଛି ବୋଲି ଆମକୁ ଖବର ମିଳିଛି। ଯଦି ସେମାନେ ଆତ୍ମସମର୍ପଣ ବନ୍ଧୁକ ଆତ୍ମସମର୍ପଣ କରିଦେଲେ 31 ତାରିଖ ଭିତରେ, ତାହେଲେ ସରକାର ତାଙ୍କୁ କିଛି ପଦକ୍ଷେପ ନେବ ନାହିଁ। ତାପରେ ଯଦି 31 ତାରିଖ ପରେ ସେମାନେ ଧରା ପଡ଼ିଲେ, ତାହେଲେ ସରକାର ବହୁତ ପଦକ୍ଷେପ ନେବେ। ଶିମିଳିପାଳର ସୁରକ୍ଷା ପାଇଁ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରାଯାଇଛି। ତେବେ ଶିକାରୀମାନେ ଶିମିଳିପାଳ ଅଭୟାରଣ୍ୟ ଭିତରେ ପଶି ବନ୍ଧୁକ ସାହାଯ୍ୟରେ ବନ କର୍ମଚାରୀଙ୍କୁ ହତ୍ୟା କରିବା ସହିତ ଅବାଧରେ ବନ୍ୟଜନ୍ତୁଙ୍କ ଶିକାର କରୁଛନ୍ତି। ତେଣୁ ଏହାକୁ ରୋକିବାକୁ ବନ ବିଭାଗ ଓ ପୋଲିସ ବିଭାଗ ମିଳିତ ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ ଶିମିଳିପାଳ ସଂଲଗ୍ନ ଅଞ୍ଚଳରେ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବନ ବିଭାଗ ଓ ପୋଲିସ ବିଭାଗ ମିଳିତ ଭାବରେ ଠାକୁରମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏକ ବୈଠକର ଆୟୋଜନ କରିଥିଲେ। ତେବେ ଏହି ବୈଠକରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଗକୁଳାନନ୍ଦ ସାହୁ ଯୋଗଦାନ କରିଥିଲେ ଏବଂ ତାଙ୍କ ସହିତ ବନ ବିଭାଗର ଉପରିସ୍ଥ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ବେଆଇନ ଭାବେ ବନ୍ଧୁକକୁ ନିଜ ଘରେ ରଖିବା ଏକ ଦଣ୍ଡନୀୟ ଅପରାଧ, ତେଣୁ ବନ୍ଧୁକ ରଖିଥିବା ବ୍ୟକ୍ତିମାନେ ଚଳିତ ମାସ 31 ତାରିଖ ପୂର୍ବରୁ ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ମାଧ୍ୟମରେ ଖୁଣ୍ଟା, ଉଦଳା, କପ୍ତିପଦା, ଠାକୁରମୁଣ୍ଡା, ଯଶୀପୁର, ବାଙ୍ଗ୍ରିବସି ଏବଂ ବାରିପଦା ସଦର ଥାନାରେ ବନ୍ଧୁକ ସମର୍ପଣ କରିବାକୁ ମିଳିତ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ବନ୍ଧୁକ ସମର୍ପଣ କରିଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯିବ ନାହିଁ ବୋଲି ସୂଚନା ପ୍ରଦାନ କରାଯାଇଛି, ଯାହାକୁ ନେଇ ମିଳିତ ବିଭାଗ ପକ୍ଷରୁ ଏକ ସଚେତନତା ରଥ ମଧ୍ୟ ବିଭିନ୍ନ ଗ୍ରାମ ପରିକ୍ରମା କରୁଛି। ଦେଖନ୍ତୁ, ଯେଉଁ ଶିମିଳିପାଳକୁ ରକ୍ଷା କରିବା ପାଇଁ ଆମର ସରକାର, ଓଡ଼ିଶା ସରକାର ଏଇଟା ଭଲ ପଦକ୍ଷେପ ଗୋଟେ ନେଇଛନ୍ତି। ସେ ପଦକ୍ଷେପରେ ଆମେ ଆଜି କ'ଣ କରୁଛୁ କି ଫାର୍ଷ୍ଟ ଆମେ ସଚେତନତା ଗୋଟେ ଶିବିର କଲୁ। ସେଥିରେ ସବୁ PS ମେମ୍ବର, PRI ମେମ୍ବର ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ, ପୋଲିସ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ମିଳିତ ଉଦ୍ୟମରେ ଗୋଟେ ମିଟିଂ କଲୁ। ମିଟିଂରେ ତାଙ୍କୁ ଆମେ ସଚେତନ କଲୁ କି ଆପଣ ଯାହା ବନ୍ଧୁକ ଅସ୍ତ୍ରଶସ୍ତ୍ର ସବୁ ରଖିଛନ୍ତି, ଯୁଦ୍ଧ ଦ୍ୱାରା ଶିକାର କରିଛନ୍ତି, ସେଟାକୁ ଆପଣ ଆମକୁ ଦେଇଦିଅନ୍ତୁ। ଦେଇଦେବା ଦେଲେ ଆମେ ତାକୁ ରଖିବୁ ଏବଂ କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା ହେବ ନାହିଁ। ତ ଏଇଭଳିଆ ସବୁ ଜିନିଷକୁ ଆମକୁ ଦେବା ପାଇଁ 31 ତାରିଖ ଏଇ ଜୁଲାଇ ମାସର ଲାଷ୍ଟ ଡେଟ୍ ତାଙ୍କୁ ଦିଆଯାଇଛି। ୟାପରେ ଯଦି ସେମାନେ ନ ଦେବେ ଏବଂ କେଉଁଠି ଧରା ପଡ଼ିବେ, କେଉଁଠି ଯଦି ପଶୁ ଶିକାର କି କ'ଣ କରୁଥିବା ବେଳେ ଏହିସବୁ ବନ୍ଧୁକ କିମ୍ବା ଅସ୍ତ୍ରଶସ୍ତ୍ରକୁ ଯଦି ପ୍ରୟୋଗ କଲେ, ତାହେଲେ ନିଶ୍ଚୟ ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ତ ତାଙ୍କୁ ଅସୁବିଧା ହେବ। ତ ସେ ନେଇକି ଆପଣଙ୍କ ମାଧ୍ୟମ ଦ୍ୱାରା ଏବଂ ଲୋକମାନଙ୍କର ମାଧ୍ୟମ ଦ୍ୱାରା ମୁଁ ଲୋକମାନଙ୍କୁ ପୁଣି ଥରେ ସଚେତନ କରିବାକୁ ଯାଉଛି କି ସେଭଳିଆ ଅସ୍ତ୍ରଶସ୍ତ୍ର ଆମକୁ ଯଥାଶୀଘ୍ର ଦେଇଦିଅନ୍ତୁ, ଆଉ ଦେଇକରି ସେମାନେ କୌଣସି ନିୟମ କାନୁନକୁ ହାତକୁ ନିଅନ୍ତୁନି। ଧନ୍ୟବାଦ ଆଜ୍ଞା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିତାନନ୍ଦ ପଲେଙ୍କ ରିପୋର୍ଟ, କୋଣାର୍କ ଲାଇଭ।